ଭାରତୀୟ ଜନତା ପାର୍ଟି ତରଫରୁ ବାଲେଶ୍ୱର ଲୋକସଭାର ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ବାଲେଶ୍ୱର ସଦର ବିଧାନସଭାର ବିଧାୟକ ପ୍ରାର୍ଥୀ ମାନସ କୁମାର ଦତ୍ତଙ୍କ ନାମ ଘୋଷଣା ପରେ ବାଲେଶ୍ୱର ସଦର ବିଧାନସଭାର ପ୍ରଥମ ନିର୍ବାଚନୀ ବୈଠକ ତଥା କାର୍ଯ୍ୟକର୍ତ୍ତା ସମ୍ମିଳନୀ ସ୍ଥାନୀୟ ଆୟୁଷ୍ମାନ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଉଭୟ ପ୍ରାର୍ଥୀଙ୍କର ନାମ ଘୋଷଣା ହେବା ପରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି। କାର୍ଯ୍ୟକର୍ତ୍ତାଗଣ ଉଭୟ ସାଂସଦ ଓ ବିଧାୟକଙ୍କ ପ୍ରାର୍ଥୀଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା କରିଥିଲେ। ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି କିଭଳି ବିପୁଳ ସଂଖ୍ୟାରେ ବିଜୟୀ ହେବ, ସେଥିପାଇଁ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଏକ ଅଦ୍ଭୁତ ଉଦ୍ଦୀପନା ସୃଷ୍ଟି ହୋଇଛି। ଗତ ଉପନିର୍ବାଚନରେ ଶାସକ ଦଳର ମାଳମାଳ ନେତା, ମନ୍ତ୍ରୀ ଓ ସରକାରୀ କଳକୁ ଲଗାଇ ସଦର ନିର୍ବାଚନ ମଣ୍ଡଳୀକୁ ହାତେଇଥିଲେ ଏବଂ ବହୁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଦୁର୍ଭାଗ୍ୟର ବିଷୟ, ଆଜି ଯାଏଁ ସେହି ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଇଛି। ଆଗାମୀ ନିର୍ବାଚନରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣକାରୀ ଯୋଜନା ଓ ବିକଶିତ ଭାରତର ମନ୍ତ୍ରକୁ ପାଥେୟ କରି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବେ। 25 ବର୍ଷର ରାଜ୍ୟ ସରକାର ଦୁର୍ନୀତି ଓ ଭ୍ରଷ୍ଟାଚାରର ପାହାଡ଼ ଉପରେ ଛିଡ଼ା ହୋଇଛି ବୋଲି ନେତାମାନେ କହିଥିଲେ। ନାଇଁ, ଏଇଟା ତ ଶକ୍ତି ପ୍ରଦର୍ଶନ ନୁହେଁ। କାର୍ଯ୍ୟକର୍ତ୍ତାଙ୍କୁ ଟିକେ ଚାର୍ଜ କରିକି କାମରେ ଛାଡ଼ିବା ପାଇଁ। ଶକ୍ତି ପ୍ରଦର୍ଶନ ଆଗରେ ହେବ। ଏଇଟା ଟ୍ରେଲର, ଅସଲ ଫିଲ୍ମ ୟା ପରେ ଆସୁଛି। ଯେତେବେଳେ ଭାରତୀୟ ଜନତା ପାର୍ଟିର ବିଜୟ ବୈଜୟନ୍ତୀର ରଥ ଚାଲିବ, ବାକି ସମସ୍ତେ ଧରାଶାୟୀ ହେବେ ଏବଂ ଭାରତୀୟ ଜନତା ପାର୍ଟିର ସଦର ନିର୍ବାଚନ ମଣ୍ଡଳୀ ଯେ ପ୍ରାର୍ଥୀ ମାନସ ଦତ୍ତ ବିପୁଳ ଭୋଟରେ ବିଜୟ ହେବେ, ଏମ୍ପି ମଧ୍ୟ ବିପୁଳ ଭୋଟରେ ବିଜୟ ହେବେ। ମାନ୍ୟବର ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଭାରତବର୍ଷ ଦ୍ରୁତ ଗତିରେ ଆଗେଇ ଚାଲିଥିଲା ବେଳେ ବିକାଶ ପଥରେ ବାଲେଶ୍ୱର ପଛରେ ପଡ଼ିପାରିବ ନାହିଁ। ବାଲେଶ୍ୱର ମଧ୍ୟ ସମତଳରେ ଆଗେଇବ ଏବଂ ମୋଦିଙ୍କର ହାତ ମୁଠାକୁ ଟାଣ କରିବ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାର ନିର୍ବାଚନକୁ ଯିବା ପୂର୍ବରୁ ତାଙ୍କର ସୈନିକମାନଙ୍କୁ ଆଜି ପ୍ରସ୍ତୁତ କରୁଛି। ଏଠି ଭାରତୀୟ ଜନତା ପାର୍ଟି ସଦର ନିର୍ବାଚନ ମଣ୍ଡଳୀର ବୁଥ୍ ସ୍ତରୀୟ କର୍ମକର୍ତ୍ତାଙ୍କର ବୈଠକ ଚାଲିଛି। ପ୍ରତ୍ୟେକ ବୁଥରେ ଭାରତୀୟ ଜନତା ପାର୍ଟି କେଉଁ ଭଳିଆ ଆଗକୁ ଜିତିପାରିବ, ମୋଦିଜୀଙ୍କର ଗ୍ୟାରେଣ୍ଟି, ଓଡ଼ିଶାର ଉନ୍ନତି ଆଉ ବିଶେଷ କରିକି ଉପନିର୍ବାଚନରେ ଯେଉଁ ବିଜୁ ଜନତା ଦଳ ବାଲେଶ୍ୱରବାସୀଙ୍କୁ ପ୍ରତିଶ୍ରୁତି ଦେଇ ପ୍ରତାରଣାର ଶିକାର କରେଇଛନ୍ତି, ତାର ପ୍ରତିଶୋଧ ନେବା ପାଇଁ, 2024ରେ ଗୋଟେ ନୂତନ ବାଲେଶ୍ୱର ଗଠନ କରିବା ପାଇଁ, ବିକଶିତ ବାଲେଶ୍ୱରରେ, ବିକଶିତ ଭାରତରେ ବିକଶିତ ବାଲେଶ୍ୱର ଗଠନ କରିବା ପାଇଁ ଆଜିର ଇଏ ସଂକଳ୍ପ ବୈଠକ ହେଉଛି। ଆପଣ ଦେଖୁଛନ୍ତି, ପ୍ରତ୍ୟେକ ବୁଥରୁ କର୍ମକର୍ତ୍ତାମାନେ ଉତ୍ସାହୀ ଦେଇକି ଆସିଛନ୍ତି। ଏଇଠୁ ପ୍ରତ୍ୟେକ ବୁଥରେ, ପ୍ରତ୍ୟେକ ଗ୍ରାମାଞ୍ଚଳରେ, ପ୍ରତ୍ୟେକ ସହରାଞ୍ଚଳ ୱାର୍ଡ଼ରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ସମସ୍ତେ ଯାଇକି କେମିତି ଭାଜପା, ବିଜେପି ଆହୁରି ତାଙ୍କ ୱାର୍ଡ଼ରେ, ତାଙ୍କ ବୁଥରେ ଆଗୁଆ ବଢ଼ିବ, ସେଥିପାଇଁ କାମରେ ଲାଗିବେ। ଏଇଟା ଆମର କାର୍ଯ୍ୟକର୍ତ୍ତାଙ୍କର ବୈଠକ। ଏଇ କାର୍ଯ୍ୟକର୍ତ୍ତା ବୈଠକ ପାର୍ଟିର ନିର୍ଦ୍ଦେଶରେ ହେଉଛି। ପ୍ରତ୍ୟେକ ବୁଥର କୋର୍ କମିଟି ଏଠି ବସିଛନ୍ତି। ପ୍ରତ୍ୟେକ ବୁଥର ରଣନୀତି ପାଇଁ ଏ କାର୍ଯ୍ୟକ୍ରମ ହେଉଛି। ଏହି ସମ୍ମିଳନୀରେ ବାଲେଶ୍ୱର ସହରର ସହଦେବଖୁଣ୍ଟା ଅଞ୍ଚଳର ବହୁ ବିଜେଡି ଏବଂ କଂଗ୍ରେସ ନେତା ଏବଂ କର୍ମୀ ଦଳ ପରିତ୍ୟାଗ କରି ବିଜେପିରେ ଯୋଗଦାନ କରିଛନ୍ତି। ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଯାଇ ଦଳରେ ସାମିଲ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣକାରୀ ଯୋଜନାରେ ଅନୁପ୍ରାଣିତ ହୋଇ ତାପସ କୁମାର ଆଚାର୍ଯ୍ୟ, ରାଜେଶ୍ୱର ଦାସ, ବ୍ରହ୍ମାନନ୍ଦ ଦାସ, ଡମ୍ବରୁଧର ବେହେରା, ବିଷ୍ଣୁପଦ ଦାସଙ୍କ ସହ ଶତାଧିକ ଲୋକେ ଆଜି ବିଜେପିରେ ଯୋଗଦାନ କରିଛନ୍ତି। ବୁଥ୍ ସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରଚଣ୍ଡ ବିଜୟ ହେବା ସହ ଏଥର ଡବଲ ଇଞ୍ଜିନ୍ ସରକାର ଗଠନ ପାଇଁ ବଜ୍ର ଶପଥ ନେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପରଶୁରାମ ବେହେରା ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ରବିନାରାୟଣ ମହାପାତ୍ର, ମଣ୍ଡଳ ପ୍ରଭାରୀ ଗଙ୍ଗାଧର ରାଉତ, ଗୌରାଙ୍ଗ ଦାସ, ଲୋକନାଥ ଭୂୟାଁ, ପୂର୍ବତନ ନଗର ସଭାପତି ସୀତାକାନ୍ତ ସ୍ୱାଇଁ, ବରିଷ୍ଠ ନେତ୍ରୀ ସୁଷମା ବିଶ୍ୱାଳ, ରଶ୍ମିରେଖା ଦେବ, ସୁଜିତ ଦେବ, ଜିଲ୍ଲା ପରିଷଦ ସଦସ୍ୟ ଗୟାଧର ବେହେରା, ମଣ୍ଡଳ ସଭାପତି କାର୍ତ୍ତିକ ରାଉତ, ତପନ ଗିରି, ବିଜୟ ଦାସ, ଅନିଲ ପାତ୍ର, କାଉନସିଲର ସତ୍ୟଶିବ ସୁନ୍ଦର ଦାସ, ନିତ୍ୟଗୋପାଳ ସିଂ, ରୋଜାଲିନ୍ ପାଣି, ପ୍ରତିମା ବେହେରା, ନିରୁପମା ଦାସ, ଗୌରୀ ଦାସ ଓ ଭାରତୀ ପାତ୍ର, ସରପଞ୍ଚ ରବିନାରାୟଣ ପ୍ରଧାନ, ବନିତା ଭୂୟାଁ, ଆରତୀ ଦାସ, ରାମନାରାୟଣ ଦ୍ୱିବେଦୀ, ସମିତି ସଭ୍ୟ ରଞ୍ଜନ ପାଣି, ମାମିନୀ ଜେନା, ରବୀନ୍ଦ୍ର ଜେନା, ମାୟାଧର ମହାଳିକ, ସର୍ବେଶ୍ୱର ମହାନ୍ତି, ଆଶିଷ ଘୋଷ, ରାଜେନ୍ଦ୍ର ଚାଟାର୍ଜୀ, ହରେନ୍ଦ୍ର ପ୍ରଧାନ, ସୁବେଶ ନାୟକ, ଅମ୍ବିକା ବେହେରା, ରଶ୍ମିତା ମଣ୍ଡଳ, ସଂଯୁକ୍ତା ମହାପାତ୍ର, ଅନ୍ତର୍ଯାମୀ ବେହେରା, ବୃନ୍ଦାବନ ରାଉତଙ୍କ ସହ ବହୁ କର୍ମୀ ଉପସ୍ଥିତ ଥିଲେ। ଶେଷରେ ମଣ୍ଡଳ ସାଧାରଣ ସମ୍ପାଦକ ଅନନ୍ତ ନାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।